ଆପଣ ଜାଣିଛନ୍ତି, ଫଳମାନଙ୍କରୁ ବି ଆମେ କ୍ଷୀରି ତିଆରି କରିପାରିବା। ଆଜି ମୁଁ ଆପଣଙ୍କୁ ଆପେଲରେ କ୍ଷୀରି ତିଆରି କରି ଦେଖେଇବି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଯେହେତୁ ଏଇଟା ଫଳରେ ତିଆରି ହେଉଛି, ଆପଣ ପୂଜାରେ ବି ଭୋଗ ଦେଇପାରିବେ ଏବଂ ଉପାସରେ ବି ଖାଇପାରିବେ। ନମସ୍କାର, ମୁଁ କଲ୍ୟାଣୀ। Welcome to my channel. ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏଥର ଚାଲନ୍ତୁ ଆରମ୍ଭ କରିବା। ଆପେଲ ନେଇଛି, କ୍ଷୀର 500 ଏମ୍ଏଲ୍ରୁ ଅଧିକା ଟିକେ ନେଇଛି, ଟିକେ ଗୁଡ଼, 50 ଗ୍ରାମ ଗୁଡ଼ ଆଉ ଚିନି ନେଇଛି, ଘିଅ ଏଠି ନେଇଛି ଗାଈ ଘିଅ, କାଜୁ ନେଇଛି, ଆଲମଣ୍ଡ, କିସମିସ୍ ନେଇଛି। ଏଠାରେ ଟିକେ କିସମିସ୍କୁ ଭାଜି ଦେଇଛି। ଗୁଜୁରାତି ନେଇଛି ଫ୍ଲେଭର ପାଇଁ। ଏଥର ଚୁଲି ଲଗେଇ ଆରମ୍ଭ କରିବା। ଘିଅ ପକାଇବା 2 ଚାମଚ। କାଜୁ ଭାଜିବା ପାଇଁ, ଆଲମଣ୍ଡ ଭାଜିବା ପାଇଁ କାଜୁ ପକାଇଲେ, ଆଲମଣ୍ଡ ପକାଇଲେ, ଭଲ ଭାବରେ ଟିକେ ଭାଜିବା। ଆଉ ସେ କିସମିସ୍ ତ ଅଧା ଭଜା ହେଇଛି ଏଥିରେ। ଏଇଟା ଭଜା ହେଇ ସାରିଲା ପରେ ସେଟା ଟିକେ ପକାଇ ଆଉ ଟିକେ ଭାଜିଦେବା। ଭଲ ଭାବରେ ଭାଜି ହେଇଗଲା। ଏଥର ଆମେ କାଢ଼ି ଆଣିବା। ସେଇ ଘିଅରେ ଦେଖନ୍ତୁ, ଏଠି ଆପେଲକୁ ଚୋପା ଛଡ଼େଇ ଭଲ ଭାବରେ 2ଟା ଆପେଲ ନେଇଛି, କାଟିକିରି ସାନ ସାନ ଖଣ୍ଡ କରିଛି ସିଝେଇବା ପାଇଁ। ଟିକେ ସେଇ ଘିଅରେ ଟିକେ ଭାଜିଦେବା ଆପେଲକୁ। ଭାଜି ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଆମେ ସିଝେଇବା ପାଇଁ ଏଥିରେ ପାଣି ଦେବା ଆଉ ଗୋଟେ ପିଞ୍ଚ, ସାମାନ୍ୟ ଗୋଟେ ପିଞ୍ଚ ଲୁଣ ଟିକେ ଦେବା ସିଝି ଭଲ ଭାବରେ ସିଝିବା ପାଇଁ। ଏଥର ଟିକେ ଗୋଳେଇ ଦେବା ଏବଂ ଘୋଡ଼ଣୀ ଦେଇଦେବା 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲା, ଆପେଲ ସିଝି ଯାଇଥିବ। ଏଥର ଘୋଡ଼ଣୀ ଉଠେଇବା। ଦେଖନ୍ତୁ, ସିଝିଗଲାଣି। ଏଥିରେ ଯେଉଁ ଗୁଡ଼ ଚିନି ଆମେ ରଖିଥିଲୁ, ତାକୁ ପକେଇବା, ଏଥିରେ ପକେଇବା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ପିଲାମାନେ ଏହାକୁ ଖାଇବାକୁ ବେଶୀ ଭଲ ପାଆନ୍ତି। ଦେଖନ୍ତୁ, ଟିକେ ଗୋଳେଇବା। ଗୁଡ଼ ମେଲ୍ଟ ହେବା ଯାକେ ଅପେକ୍ଷା କରିବା। 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ମେଲ୍ଟ ହେଇଗଲାଣି ଗୁଡ଼ ଚିନି। ଏଥର ଆମେ ଡ୍ରାଇ ଫ୍ରୁଟ୍ ଯେଉଁ ଭାଜିକି ରଖିଥିଲୁ, ଏହାକୁ ପକେଇବା। କାଜୁ, କିସମିସ୍, ଆଲମଣ୍ଡ ଯେଉଁ ଭାଜିକି ରଖିଥିଲୁ ପକେଇବା। ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଥିରେ କ୍ଷୀର ପକେଇକିରି, ଆସ୍ତେ ଆସ୍ତେ ପକେଇକି ତାକୁ ଗୋଳଉଥିବା। ତାପରେ ଏହାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ବହୁତ ସୁସ୍ୱାଦୁ ଖାଇବାକୁ, ସମସ୍ତେ ଏଇଟା ଖାଇପାରିବେ। ଏଥରକ ସିଝି ଆସିଲାଣି, ସିଝି ହେଇଗଲାଣି କ୍ଷୀରି। ଏଥର ଆମେ କ୍ରିମ୍ ପକେଇବା। କ୍ରିମ୍, ସବୁତକ କ୍ରିମ୍ ପକେଇକିରି ଭଲ ଭାବରେ, ଏଠି ମୁଁ 50 ଗ୍ରାମ କ୍ରିମ୍ ନେଇଛି, ଭଲ ଭାବରେ ଗୋଳେଇ ଦେବା ଏବଂ ଗୁଜୁରାତି ଯେଉଁ ଗୁଣ୍ଡ କରିଥିଲି, ସେ ଗୁଜୁରାତିକୁ ପକେଇଦେବା ଏବଂ ଏହାକୁ ଗୋଳେଇ ଦେବା। ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଗୋଳେଇବା। ଏଥର ହେଇଗଲା କ୍ଷୀରି, ଆପେଲ କ୍ଷୀରି। ଏଥର ଓହ୍ଲେଇ ଆଣିକିରି ସର୍ଭିଂ ବାଉଲରେ ସର୍ଭ କରିବା। ଏହିପରି ଆପଣମାନେ କରି ଖାଆନ୍ତୁ। ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।